Hello friends, welcome to my channel Diya study ମେଟେରିଆଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଓଡ଼ିଆ ପତ୍ରପତ୍ରିକା ସମ୍ପର୍କରେ କିଛି ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, କୁଜିବର ପତ୍ର କାହା ସମ୍ପାଦକତ୍ୱରେ ପ୍ରକାଶ ପାଇଥିଲା? ଉତ୍ତର, ସାଧୁସୁନ୍ଦର ଦାସଙ୍କ ସମ୍ପାଦନାରେ 1828 ମସିହାରେ ପ୍ରକାଶ ପାଇଥିଲା। ନେକ୍ସଟ କ୍ୱେଶ୍ଚନ୍, ଜ୍ଞାନଋଣ ପତ୍ରିକାର ପ୍ରକାଶ କାଲ କେତେ? ଜ୍ଞାନଋଣ ପତ୍ରିକାର ପ୍ରକାଶ କାଲ 1849। ଏହା ଚାର୍ଲସ ଲେସିଙ୍କ ସମ୍ପାଦନାରେ ସମ୍ପାଦିତ। 3 ନମ୍ବର ପ୍ରଶ୍ନ, ଅରୁଣୋଦୟ ପତ୍ରିକାର ପ୍ରକାଶ କାଲ କେତେ? ଅରୁଣୋଦୟ ପତ୍ରିକାର ପ୍ରକାଶ କାଲ 1861 ମସିହା। ଏହା ଭର୍ଣ୍ଣାକୁଲାର ଲିଟରେଚର ସୋସାଇଟି ଦ୍ୱାରା ପ୍ରକାଶିତ। 4 ନମ୍ବର ପ୍ରଶ୍ନ, ପ୍ରବୋଧ ଚନ୍ଦ୍ରିକା କେବେ ପ୍ରକାଶ ପାଇଥିଲା? ପ୍ରବୋଧ ଚନ୍ଦ୍ରିକା 1856 ମସିହାରେ ପ୍ରକାଶ ପାଇଥିଲା। ମିଶନାରୀମାନଙ୍କର ତିନୋଟି ପତ୍ରିକା ରହିଥିଲା, ସେଗୁଡ଼ିକ କ'ଣ କ'ଣ? ପ୍ରଥମେ ଜ୍ଞାନଋଣ, ଯାହାକି 1849 ମସିହାରେ ପ୍ରକାଶ ପାଇଥିଲା। ଦ୍ୱିତୀୟରେ ପ୍ରବୋଧ ଚନ୍ଦ୍ରିକା 1856 ମସିହାରେ ପ୍ରକାଶ ପାଇଥିଲା ଓ ଅରୁଣୋଦୟ 1861 ମସିହାରେ ପ୍ରକାଶ ପାଇଥିଲା। 6 ନମ୍ବର ପ୍ରଶ୍ନ, ଉତ୍କଳ ଦୀପିକାର ସମ୍ପାଦକ କିଏ? ଉତ୍କଳ ଦୀପିକାର ସମ୍ପାଦକ ହେଉଛନ୍ତି ଗୌରୀଶଙ୍କର ରାୟ। ଉତ୍କଳ ଦୀପିକା 1867 ମସିହାରେ ପ୍ରକାଶ ପାଇଥିଲା। ନେକ୍ସଟ କ୍ୱେଶ୍ଚନ୍, କଟକ ପ୍ରିଣ୍ଟିଂ କମ୍ପାନୀ କେବେ ପ୍ରତିଷ୍ଠା ହୋଇଥିଲା? କଟକ ପ୍ରିଣ୍ଟିଂ କମ୍ପାନୀ 1867 ମସିହାରେ ପ୍ରକାଶ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍, ଉତ୍କଳ ଦୀପିକା ପତ୍ରିକା କେଉଁ ପ୍ରେସରୁ ପ୍ରକାଶ ପାଇଥିଲା? ଉତ୍କଳ ଦୀପିକା ପତ୍ରିକା କଟକ ପ୍ରିଣ୍ଟିଂ କମ୍ପାନୀରୁ ପ୍ରକାଶ ପାଇଥିଲା। ନେକ୍ସଟ କ୍ୱେଶ୍ଚନ୍, ବୋଧଦାୟିନୀ ପତ୍ରିକା କେବେ ପ୍ରକାଶ ପାଇଥିଲା? ବୋଧଦାୟିନୀ ପତ୍ରିକା ବାଲେଶ୍ୱରରୁ ଫକୀରମୋହନ ସେନାପତିଙ୍କ ସମ୍ପାଦକତ୍ୱରେ 1868 ମସିହାରେ ପ୍ରକାଶ ପାଇଥିଲା। ନେକ୍ସଟ କ୍ୱେଶ୍ଚନ୍, ଗୋବିନ୍ଦଚନ୍ଦ୍ର ପଟ୍ଟନାୟକ କେଉଁ ପତ୍ରିକାର ସମ୍ପାଦନା ସହ ଜଡ଼ିତ ଥିଲେ? ଗୋବିନ୍ଦଚନ୍ଦ୍ର ପଟ୍ଟନାୟକ ସମ୍ବାଦବାହିକା ପତ୍ରିକାର ସମ୍ପାଦକ ସହ ଜଡ଼ିତ ଥିଲେ। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଆ ଭାଷାର ପ୍ରଥମ ସାହିତ୍ୟ ପତ୍ରିକାର ନାମ କ'ଣ? ଓଡ଼ିଆ ଭାଷାର ପ୍ରଥମ ସାହିତ୍ୟ ପତ୍ରିକାର ନାମ ଉତ୍କଳ ଦର୍ପଣ, ଯାହାକି 1873 ମସିହାରେ ପ୍ରକାଶ ପାଇଥିଲା। ନେକ୍ସଟ କ୍ୱେଶ୍ଚନ୍, ଉତ୍କଳ ଦର୍ପଣ ପତ୍ରିକାର ସମ୍ପାଦକ କିଏ ଥିଲେ? ବୈକୁଣ୍ଠନାଥ ଦେ। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଆ ଭାଷାର ପ୍ରଥମ ସାପ୍ତାହିକ ପତ୍ରିକା କେଉଁଠି ପ୍ରକାଶ ପାଇଥିଲା? ଓଡ଼ିଆ ଭାଷାର ପ୍ରଥମ ସାପ୍ତାହିକ ପତ୍ରିକା ହେଉଛି ଉତ୍କଳ ଦୀପିକା। ତାହା 1867 ମସିହାରେ ଗୌରୀଶଙ୍କର ରାୟଙ୍କ ସମ୍ପାଦକତ୍ୱରେ ପ୍ରକାଶ ପାଇଥିଲା। ନେକ୍ସଟ କ୍ୱେଶ୍ଚନ୍, ଉତ୍କଳ ହିତୈଷିଣୀ କେଉଁ ମସିହାରେ ପ୍ରକାଶ ପାଇଥିଲା? ଉତ୍କଳ ହିତୈଷିଣୀ 1869 ମସିହାରେ କଟକଠାରେ ପ୍ରକାଶ ପାଇଥିଲା। ନେକ୍ସଟ କ୍ୱେଶ୍ଚନ୍, ଉତ୍କଳ ମଧୁପ କେଉଁ ମସିହାରେ ପ୍ରକାଶ ପାଇଥିଲା? ଉତ୍କଳ ମଧୁପ 1878 ମସିହାରେ କଟକ ପ୍ରିଣ୍ଟିଂ କଟକଠାରୁ ପ୍ରକାଶ ପାଇଥିଲା। ଓଡ଼ିଶାର ପ୍ରଥମ ମାସିକ ପତ୍ରିକାର ନାମ କ'ଣ? ଓଡ଼ିଶାର ପ୍ରଥମ ମାସିକ ପତ୍ରିକାର ନାମ ଉତ୍କଳ ଦର୍ପଣ, ଯାହାକି 1873 ମସିହାରେ ପ୍ରକାଶ ପାଇଥିଲା ବୈକୁଣ୍ଠନାଥ ଦେଙ୍କ ଦ୍ୱାରା। ନେକ୍ସଟ କ୍ୱେଶ୍ଚନ୍, ଶିକ୍ଷାବନ୍ଧୁ ପତ୍ରିକା କେବେ ପ୍ରକାଶ ପାଇଥିଲା? ଶିକ୍ଷାବନ୍ଧୁ ପତ୍ରିକା 1885 ମସିହାରେ ମଧୁସୂଦନ ରାଓଙ୍କ ସମ୍ପାଦକତ୍ୱରେ ପ୍ରକାଶ ପାଇଥିଲା। ନେକ୍ସଟ କ୍ୱେଶ୍ଚନ୍, ଉତ୍କଳ ମଧୁପ ପତ୍ରିକା କେଉଁ ପ୍ରେସରୁ ପ୍ରକାଶ ପାଇଥିଲା? ଉତ୍କଳ ମଧୁପ ପତ୍ରିକା ଉତ୍କଳ ପ୍ରିଣ୍ଟିଂ କମ୍ପାନୀରୁ ପ୍ରକାଶ ପାଇଥିଲା। ଓଡ଼ିଆ ଓ ନବସମ୍ବାଦ କେଉଁଠାରୁ ପ୍ରକାଶ ପାଇଥିଲା? ଓଡ଼ିଆ ଓ ନବସମ୍ବାଦ ବାଲେଶ୍ୱରରୁ 1888 ମସିହାରେ ପ୍ରକାଶ ପାଇଥିଲା। ନବସମ୍ବାଦ ପତ୍ରିକାର ସମ୍ପାଦକ କିଏ ଥିଲେ? ନବସମ୍ବାଦ ପତ୍ରିକାର ସମ୍ପାଦକ ସାଧୁଚରଣ ରାୟ ଥିଲେ। ଏହା ହେଉଛି ନବସମ୍ବାଦ ଗୋଟିଏ ସାପ୍ତାହିକ ପତ୍ରିକା। ସମ୍ବଲପୁର ହିତୈଷିଣୀ କେଉଁଠାରୁ ପ୍ରକାଶ ପାଇଥିଲା? ସମ୍ବଲପୁର ହିତୈଷିଣୀ ବାମଣ୍ଡାରୁ ପ୍ରକାଶ ପାଇଥିଲା। ଏହା ନୀଳମଣି ବିଦ୍ୟାରତ୍ନଙ୍କ ସମ୍ପାଦନାରେ 1889 ମସିହାରେ ପ୍ରକାଶ ପାଇଥିଲା। ଉତ୍କଳ ପ୍ରଭା ପତ୍ରିକାର ସମ୍ପାଦକ କିଏ ଥିଲେ? ଉତ୍କଳ ପ୍ରଭା ପତ୍ରିକାର ସମ୍ପାଦକ ଚୈତନ୍ୟ ପ୍ରସାଦ ରାୟ ଥିଲେ। ଉତ୍କଳ ପ୍ରଭା ପତ୍ରିକା 1891 ମସିହାରେ ପ୍ରକାଶ ପାଇଥିଲା। ଏହା ବାରିପଦାର ମୟୂରଭଞ୍ଜରୁ। ନେକ୍ସଟ କ୍ୱେଶ୍ଚିନ୍, ଜଗନ୍ନାଥ ବଲ୍ଲଭ ପ୍ରେସର ପ୍ରତିଷ୍ଠାତା କିଏ ଥିଲେ? ଜଗନ୍ନାଥ ବଲ୍ଲଭ ପ୍ରେସର ପ୍ରତିଷ୍ଠାତା ଥିଲେ ବାସୁଦେବ ସୁଢଳଦେବ। ବିଜୁଳି ପତ୍ରିକା କେଉଁ ମସିହାରେ ପ୍ରକାଶ ପାଇଥିଲା? ବିଜୁଳି ପତ୍ରିକା 1893 ମସିହାରେ ଦାଶରଥୀ ରାଉତରାୟଙ୍କ ଦ୍ୱାରା ପ୍ରକାଶ ପାଇଥିଲା। ପ୍ରଜାବନ୍ଧୁ ପତ୍ରିକା କେବେ ପ୍ରକାଶ ପାଇଥିଲା? ପ୍ରଜାବନ୍ଧୁ ପତ୍ରିକା 1882 ମସିହାରେ ବାଲେଶ୍ୱରରୁ ପ୍ରକାଶ ପାଇଥିଲା। ଉତ୍କଳ ବନ୍ଧୁ ପତ୍ରିକା କେବେ ପ୍ରକାଶ ପାଇଥିଲା? ଉତ୍କଳ ବନ୍ଧୁ ପତ୍ରିକା 1896 ମସିହାରେ ତାଲଚେରରୁ ବ୍ରଜବନ୍ଧୁ ମିଶ୍ରଙ୍କ ସମ୍ପାଦକତ୍ୱରେ ପ୍ରକାଶ ପାଇଥିଲା। ସେବକ ପତ୍ରିକା 1883 ମସିହାରେ ଚତୁର୍ଭୁଜ ପଟ୍ଟନାୟକଙ୍କ ସମ୍ପାଦକତ୍ୱରେ ପ୍ରକାଶ ପାଇଥିଲା। ଉତ୍କଳ ସାହିତ୍ୟ। ଉତ୍କଳ ସାହିତ୍ୟ ପତ୍ରିକା 1897 ମସିହାରେ ବିଶ୍ୱନାଥ କରଙ୍କ ସମ୍ପାଦନାରେ କଟକ ରାୟ ପ୍ରେସରୁ ପ୍ରକାଶ ପାଇଥିଲା। ନେକ୍ସଟ କ୍ୱେଶ୍ଚିନ୍, ମୁକୁର ପତ୍ରିକା କେଉଁ ମସିହାରେ ପ୍ରକାଶ ପାଇଥିଲା? ମୁକୁର ପତ୍ରିକା 1906 ମସିହାରେ ବ୍ରଜସୁନ୍ଦର ଦାସଙ୍କ ସମ୍ପାଦକତ୍ୱରେ କଟକରୁ ପ୍ରକାଶ ପାଇଥିଲା। ଆଶା ପତ୍ରିକାର ସମ୍ପାଦକ କିଏ ଥିଲେ? ଆଶା ପତ୍ରିକାର ସମ୍ପାଦକ ଥିଲେ ରେବା ରାୟ। ନେକ୍ସଟ କ୍ୱେଶ୍ଚିନ୍, ସତ୍ୟବାଦୀ ପତ୍ରିକା କେଉଁଠାରେ ପ୍ରକାଶ ପାଇଥିଲା? ସତ୍ୟବାଦୀ ପତ୍ରିକା ବ୍ରହ୍ମପୁରର ଆଶା ପ୍ରେସରୁ 1915 ମସିହାରେ ଗୋପବନ୍ଧୁ ଦାସଙ୍କ ସମ୍ପାଦନାରେ ପ୍ରକାଶ ପାଇଥିଲା। ସହକାର ପତ୍ରିକାର ସମ୍ପାଦକ କିଏ ଥିଲେ? ସହକାର ପତ୍ରିକାର ସମ୍ପାଦକ ଥିଲେ ଲକ୍ଷ୍ମୀନାରାୟଣ ସାହୁ। ତାହା 1919 ମସିହାରେ ଆରମ୍ଭ ହୋଇଥିଲା ଓ 1924 ମସିହାରେ ତାହା ବନ୍ଦ ହୋଇଯାଇଥିଲା। ସମାଜ ପତ୍ରିକା। ସମାଜ ପତ୍ରିକାର ସମ୍ପାଦକ କିଏ ଥିଲେ? ସମାଜ ପତ୍ରିକାର ସମ୍ପାଦକ ଥିଲେ ଗୋପବନ୍ଧୁ ଦାସ। ତାହା 1919ରେ ପ୍ରକାଶିତ। ଲକ୍ଷ୍ମୀନାରାୟଣ ସାହୁଙ୍କ ପରେ ସହକାର ପତ୍ରିକାର ସମ୍ପାଦକ ଦାୟିତ୍ୱ କାହାର ଥିଲା? ବାଲକୃଷ୍ଣ କରଙ୍କର। ନବଭାରତ ପ୍ରେସର ସ୍ଥାପନା କିଏ କରିଥିଲେ? ନବଭାରତ ପ୍ରେସର ସ୍ଥାପନା ନୀଳକଣ୍ଠ ଦାସ କରିଥିଲେ। ଆଧୁନିକ ପତ୍ରିକା କେବେ ପ୍ରକାଶ ପାଇଥିଲା? ଆଧୁନିକ ପତ୍ରିକା 1936 ମସିହାରେ ଭଗବତୀ ଚରଣ ପାଣିଗ୍ରାହୀଙ୍କ ଦ୍ୱାରା ପ୍ରକାଶ ପାଇଥିଲା। ଡଗର ପତ୍ରିକା କେବେ ପ୍ରକାଶ ପାଇଥିଲା? ଡଗର ପତ୍ରିକା 1937 ମସିହାରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଦ୍ୱାରା ପ୍ରକାଶ ପାଇଥିଲା। ନିଆଁଖୁଣ୍ଟା ପତ୍ରିକାର ସମ୍ପାଦକ କିଏ ଥିଲେ? ନିଆଁଖୁଣ୍ଟା ପତ୍ରିକାର ସମ୍ପାଦକ ଥିଲେ ଗୋଦାବରୀଶ ମହାପାତ୍ର। ତାହା 1938 ମସିହାରେ ବ୍ରହ୍ମପୁରରୁ ପ୍ରକାଶ ପାଇଥିଲା। ଯୁଗବୀଣା ପତ୍ରିକା କେବେ ପ୍ରକାଶ ପାଇଥିଲା? ଯୁଗବୀଣା ପତ୍ରିକା 1932 ମସିହାରେ ପ୍ରକାଶ ପାଇଥିଲା। ପ୍ରଜାତନ୍ତ୍ର ପତ୍ରିକା କେବେ ପ୍ରକାଶ ପାଇଥିଲା? ପ୍ରଜାତନ୍ତ୍ର ପତ୍ରିକା 1923 ମସିହାରେ ହରେକୃଷ୍ଣ ମହତାବଙ୍କ ଦ୍ୱାରା ପ୍ରକାଶ ପାଇଥିଲା। ନେକ୍ସଟ, ଝଙ୍କାର ପତ୍ରିକା କେବେ ପ୍ରକାଶ ପାଇଥିଲା? ଝଙ୍କାର ପତ୍ରିକା 1949 ମସିହାରେ କଟକରୁ ପ୍ରକାଶ ପାଇଥିଲା। ଆରତୀ ପତ୍ରିକା କେବେ ପ୍ରକାଶ ପାଇଥିଲା? ଆରତୀ ପତ୍ରିକା 1940 ମସିହାରେ ସଚ୍ଚିଦାନନ୍ଦ ରାଉତରାୟଙ୍କ ସମ୍ପାଦନାରେ ସମ୍ବଲପୁର ବିଶ୍ୱବିଦ୍ୟାଳୟରୁ ପ୍ରକାଶ ପାଇଥିଲା। ନେକ୍ସଟ, ଶଙ୍ଖ ପତ୍ରିକା କେବେ ପ୍ରକାଶ ପାଇଥିଲା? ଶଙ୍ଖ ପତ୍ରିକା 1945 ମସିହାରେ ପ୍ରକାଶ ପାଇଥିଲା। ଏହା ବାମଣ୍ଡାରୁ ପ୍ରକାଶ ପାଇଥିଲା ମାୟାଧର ମାନସିଂଙ୍କ ସମ୍ପାଦନାରେ। ଚତୁରଙ୍ଗ ପତ୍ରିକା କେବେ ପ୍ରକାଶ ପାଇଥିଲା? ଚତୁରଙ୍ଗ ପତ୍ରିକା 1946 ମସିହାରେ ପ୍ରକାଶ ପାଇଥିଲା। ଏହା ବଲାଙ୍ଗୀରର କୋଶଲ କଲା ମଣ୍ଡପରୁ କୁମାର ବଜେନ୍ଦ୍ରନାଥ ସିଂଦେଓଙ୍କ ସମ୍ପାଦନାରେ ପ୍ରକାଶ ପାଇଥିଲା। ନେକ୍ସଟ, କୋଣାର୍କ ପତ୍ରିକା କେବେ ପ୍ରକାଶ ପାଇଥିଲା? କୋଣାର୍କ ପତ୍ରିକା 1958 ମସିହାରେ ପ୍ରକାଶ ପାଇଥିଲା। ଏହା ହେଉଛି ତ୍ରୈମାସିକ ପତ୍ରିକା। ନେକ୍ସଟ, ଆସନ୍ତାକାଲି ପତ୍ରିକା କେଉଁଠାରୁ ପ୍ରକାଶ ପାଇଥିଲା? ଆସନ୍ତାକାଲି ପତ୍ରିକା କଲିକତାରୁ ପ୍ରକାଶ ପାଇଥିଲା। ପୌରୁଷ ପତ୍ରିକା କେବେ ପ୍ରକାଶ ପାଇଥିଲା? ପୌରୁଷ ପତ୍ରିକା 1997 ମସିହାରେ ପ୍ରକାଶ ପାଇଥିଲା ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଦ୍ୱାରା। ନେକ୍ସଟ, ନବରବି ପତ୍ରିକା କେବେ ପ୍ରକାଶ ପାଇଥିଲା? ନବରବି ପତ୍ରିକା 1970 ମସିହାରେ ପ୍ରକାଶ ପାଇଥିଲା ରବୀନ୍ଦ୍ର କୁମାର ପରିଡ଼ାଙ୍କ ଦ୍ୱାରା। ତାହା କଲିକତା ନଗରୀରୁ ପ୍ରକାଶ ପାଇଥିଲା। ନେକ୍ସଟ, ସପ୍ତର୍ଷି ପତ୍ରିକା କେବେ ପ୍ରକାଶ ପାଇଥିଲା? ସପ୍ତର୍ଷି ପତ୍ରିକା 1973 ମସିହାରେ ପ୍ରକାଶ ପାଇଥିଲା ଭୁବନେଶ୍ୱର ବେହେରାଙ୍କ ଦ୍ୱାରା। ମାନସ ପତ୍ରିକା କେବେ ପ୍ରକାଶ ପାଇଥିଲା? ମାନସ ପତ୍ରିକା 1972 ମସିହାରେ ପ୍ରକାଶ ପାଇଥିଲା। ଅନନ୍ତ ମିଶ୍ର ଏହାର ପ୍ରତିଷ୍ଠାତା ଥିଲେ ଏବଂ ସମ୍ପାଦକ ଥିଲେ କୃଷ୍ଣପ୍ରସାଦ ମିଶ୍ର। ନେକ୍ସଟ, ପ୍ରଜ୍ଞା ପତ୍ରିକା କେବେ ପ୍ରକାଶ ପାଇଥିଲା? ପ୍ରଜ୍ଞା ପତ୍ରିକା 1960 ମସିହାରେ ପ୍ରକାଶ ପାଇଥିଲା। ଇସ୍ତାହାର ପତ୍ରିକାର ପ୍ରତିଷ୍ଠାତା ଓ ସମ୍ପାଦକ କିଏ ଥିଲେ? ଇସ୍ତାହାର ପତ୍ରିକାର ପ୍ରତିଷ୍ଠାତା ଓ ସମ୍ପାଦକ ଥିଲେ ନିତ୍ୟାନନ୍ଦ ଶତପଥୀ। ଇସ୍ତାହାର ପତ୍ରିକା 1975 ମସିହାରେ ପ୍ରକାଶ ପାଇଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ଯାହାଦ୍ୱାରା ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚି ପାରିବ। Thank you.